ନମସ୍କାର, ମୁଁ ବନବିହାରୀ ମିଶ୍ର। ସାବିତ୍ରୀ ଉପଲକ୍ଷେ ଏକ ସୁନ୍ଦର କବିତା ଆପଣମାନଙ୍କ ପାଇଁ ଭେଟି ଦେଉଛି। କବିତାଟିର ଶୀର୍ଷକ ହେଲା ସାବିତ୍ରୀ ଆସିଲା। ସାବିତ୍ରୀ ଆସିଲା, ଟେନସନ ବଢ଼ିଲା, ସ୍ୱାମୀ ପାଖେ ନାହିଁ ଧନ। ଘରଣୀ କହୁଛି ପୂଜା କରିବାକୁ, ବଳି ଅଛି ମୋର ମନ। ମାସକର ଯାହା କମାଣି ମୋହର, ପେଟ ଆମ ପୁରୁ ନାହିଁ। ଏତେ ଧନ ପୁଣି କୋଉଠୁ ଆଣିବି, ମଥା ହୁଏ ଝାଇଁ ଝାଇଁ। ସ୍ୱାମୀଙ୍କୁ ଦୀର୍ଘାୟୁ କରିବା ପାଇଁକି କରିଅଛି ସେ ତ ପଣ। ସାବିତ୍ରୀ ବ୍ରତ ନିଶ୍ଚୟ କରିବ, ଇଚ୍ଛା ତା ହେବ ପୂରଣ। ସ୍ତ୍ରୀ ପାଇଁ ପଛେ ହାତ ପତାଇବି, କିଣି ଆଣିଦେବି ଶାଢ଼ୀ। ସାବିତ୍ରୀ ବ୍ରତ ପୂରଣ କରିବ, ପିନ୍ଧି ନୂଆ ପାଟ ଶାଢ଼ୀ। ପତ୍ନୀ ବ୍ରତା ଭାବି ଦୁଃଖ ନ କରିଣ, ଖୁସି କରି ନିଜ ମନ। ବରଷକୁ ଥରେ ଋଣୀ ପଛେ ହୁଅ, କର ନାହିଁ ହୀନିମାନ। କରୁଛି ମିନତି ସତ୍ୟବାନଙ୍କୁ ମୁଁ, ଘରଣୀଙ୍କ କଥା ମାନ। କ୍ରୋଧ ନ କରିଣ ବଜାରକୁ ଯାଇ ଫଳମୂଳ କିଣି ଆଣ। କ୍ରୋଧ ନ କରିଣ ବଜାରକୁ ଯାଇ ଫଳମୂଳ କିଣି ଆଣ।